ଚିନ୍ତାନାରେ ଖରାପ ବୁଝୁ ଖରାପ ଖରାପ ତ କହିଆ ହେଲେ ସେଟା ଭଲ କାମ ସେଟା ମନ୍ଦ କାମ ନୁହେଁ ଯୋଉ ଜିନିଷଟା ଯିଏ ବି ହଉ ପ୍ରତ୍ୟେକ ଜିନିଷରେ ରଶ୍ମିତା ମାକଟେ ନା ନାହିଁ ଖଳ ଖାଇବା ପାଇଁ ହେଇଯାଇଛି ଭେଣ୍ଡି ବାଇଗଣ ଭଜା, ଏଇଟା ହେଲା ଟମାଟୋ ବଡ଼ି ପାକ। ଫାଇନାଲି ଏବେ ଖାଇବା ପିଇବା ସରିଲା, ଦିଜା ଯାକ ମିଶିକି ଖାଇଲୁ। ଏମିତି ଆପଣମାନେ ଜାଣିଛନ୍ତି, ଏମିତି ଦିଜା ଯାକ ସାଙ୍ଗ ହେଇକି ନ ଖାଇଲେ କେହି ଖାଇବୁନି, ସେ ଖାଏନି କି ମୁଁ ଖାଇନି, ମ୍ୟାକ୍ସିମମ୍ ଟାଇମ୍ ଅଧାରେ ଉପାସ ହେଇପଡ଼ୁ ଦିନବେଳେ ବି ରାତିରେ, କାହିଁକିନା ଖାଇବାଟା ତାର ମୋର ନିହାତି ସାଙ୍ଗ ହେଇକି ଦରକାର, ଜମା ଭଲ ଲାଗେନି। ଅନ୍ୟ ମୁଁ ଚାର୍ଜରଟା ଟିକେ ନେଇ ଆସିବ, ଟିକେ ରୋଷେଇ ଘରୁ ପଶି ପଡ଼େ ଟିକେ ଆଗେ ଖାଲିଆ ଲାଗିଲା। ତ ଏମିତି ହେଇକି ସରିଲା ଖାଇବା ପିଇବା, ଆଜି ହେଲା କ'ଣ କିଏ ଲେଖିଛନ୍ତି କି ଆମେ ଗୋଟେ ଛୁଆ ସମ୍ଭାଳି ପାରୁନୁ, ରଶ୍ମିତା ତିନିଟା ଛୁଆ ସମ୍ଭାଳୁଛି। ମୁଁ କହୁଛି ଏବେ ବି ମୋତେ ତ ବହୁତ ଜଣ କହୁଛନ୍ତି କ'ଣ ସିଏ ତୋ ନାଁରେ ଭିଡ଼ିଓରେ ଖାଲି ଭଲ କହୁଛି, ତୁ ତା ନାଁରେ ଖରାପ କହୁଛି। ଆରେ ମୁଁ ତା ନାଁରେ ଖରାପ କହିଲି କେତେବେଳେ, ମଣିଷ ତାକୁ ଆକଟେ ଯାହାକୁ ବେଶୀ ଭଲ ପାଏ। ଆଉ ହଁ, ଏଇଟା ସତ, ଯେମିତି ରଶ୍ମିତା ଫାଷ୍ଟ ଫାଷ୍ଟ ବାହା ହେଇକି ଆସିଥିଲା ନା, ସେ ବହୁତ ନେଗେଟିଭ ଥିଲା, ଯେମିତି ତାର ସବୁବେଳେ ମାଇଣ୍ଡରେ ମୋର ତମର ଆମର ଏଇ ଜିନିଷଟା ଥିଲା। କିନ୍ତୁ ଆଜି ଯଦି ସେ ପୁରା ମିଶିକି ଆମମାନଙ୍କ ସହିତ ଚଳୁଛି, ତାହେଲେ ସେଇ ସବୁରେ ମୋର ହିଁ ହାତ ଅଛି। ତାକୁ ଏସବୁ ଜିନିଷ ମୁଁ ବୁଝାଏ, ମୁଁ ଦେଖାଏ ଆମ ଘରେ ଆମେ କେମିତି ଚଳୁଛେ, କେମିତି କରୁଛେ। ତ ଏଇଟା ସତ। ଆଉ ଆଉ ଗୋଟେ କଥା ବି ସତ, କିଏ କ'ଣ ଭାବିବ, ମୁଁ ତ କାହାକୁ ଡରିନି, ରଶ୍ମିତା ଶୁଣିଲେ ବି ଭିଡ଼ିଓ ତ ଦେଖୁଛି ସେ ଜାଣିବ। ଯେତିକି ଦାୟିତ୍ୱ ଆମେ ଭାଇନା ଆଉ ମୁଁ ନେଉଛୁ ନା, ଯଦି ସିଏ ତା ସ୍ୱାମୀ ସେତିକି କାପାବିଲିଟି ହେଇଥାନ୍ତା, ସେ କେବେ ବି ଏତେ ଦାୟିତ୍ୱ ନେଇନଥାନ୍ତା, ସେ ପ୍ରଥମେ ନିଜ ସ୍ୱାର୍ଥ ଦେଖିଥାନ୍ତା, ଏଇଟା ସତ। ଆଉ ହଁ, ସେ କିଛି ପରିମାଣରେ ଆମମାନଙ୍କ ପରିବେଶରେ ରହିକି ପୁରା ବଦଳି ଗଲାଣି, ଆମକୁ ନିଜର ଭାବିଲା, କାହିଁକି ନା ଆମେ ତାକୁ ସେମିତି ଚଳେଇଲୁ। ନହେଲେ ମୁଁ ତ ଆଜିକାଲି କହୁଛି କି ସେ କେବେ ବି ସେତିକି ନିଜର ଭାବିନଥାନ୍ତା, ଏଇଟା ସତ। ତାହେଲେ ମୁଁ ତ ମୁହଁରେ ବି କୁହେ ଏଇଟା ସତ, ରଶ୍ମିତା ଏଇଟା ହେଇଥାନ୍ତା। ହଁ ନାନି ହେଇଥାନ୍ତା, ମୁଁ କେବେ ବି ଏତେ ଗୋଟେ ମନରୁ ଇଏ କରିପାରିନଥାନ୍ତି, ଏଇଟା ସେ ମାନେ। ତମେମାନେ ଏଗ୍ରି କର ନ କର, କିନ୍ତୁ କ'ଣ କରିବା, ଆଉ ଯଦି ଗୋଟେ ଜଣେ ଲୋକ ଏମିତି, ତାକୁ ଆମେ କେମିତି ଚଳେଇବା। ସବୁବେଳେ ମୁଁ ତାକୁ ସାନ ଭଉଣୀ ଭଳିଆ ଦେଖିଛି, ସବୁବେଳେ ଆକଟିଛି, ଆଉ କାହା ପାଖରେ ବହୁତ ଖରାପ ଗୁଣ, କାହା ପାଖରେ ବହୁତ ଭଲ ଗୁଣ। ତେଣୁ ଚାର୍ଜରଟା ଆଣିଲି ପରା, ଦେଖିଲେ ସୋଫା ଉପରେ ପକେଇଲି କ'ଣ। ତେଣୁ ସୋସିଆଲ ମିଡ଼ିଆ ମୋ ପାଇଁ ଗୋଟେ ଏମିତି ବାଟ ଯେଉଁଠିକି ରଶ୍ମିତା ବେଳେବେଳେ ବହୁତ ଏତେ ଖରାପ ଷ୍ଟେପ୍ ନିଏ, କାହାର ପରବା ନାହିଁ ତା ପାଇଁ, କେବଳ ମୋ ଛଡ଼ା। ଏତିକି ମନେ ରଖିଥିବେ, ନା ତା ସ୍ୱାମୀର, ନା ତା ଶାଶୁର, ନା ତା ବାପ ଘରର, ନା ତା ଦେଢ଼ଶୁରଙ୍କର, କେହି ବି ତା ପରବା କରନ୍ତିନି ମୋ ଛଡ଼ା। ତେଣୁ ଯେତେବେଳେ ତାର ପରବା ମୁଁ କରେ, ସିଏ କେତେ ଖରାପ କାମ କଲେ ବା କାହାକୁ ଜବାବ ଦେଲେ, କାହାକୁ କିଛି କହିଲେ, ଆକଟିବା ଦାୟିତ୍ୱ ବି ମୋର, ବୁଝିଲ। ତେଣୁ ତା ପାଇଁ ତ ମୁଁ କିଛି ଖରାପ କରୁନି, ସେ କେମିତି କହିବ। ଆଉ ବାକି ରହିଲା ବହୁତ ଜଣଙ୍କୁ, ସେ କେବେ ଜବାବ ଦିଏନି, ସେ ମୋତେ ବହୁତ ଜବାବ ଦିଏ, କିନ୍ତୁ ମୁଁ କେବେ ସେ ଜିନିଷକୁ ଏତେ ସମୟ ଧରେନି, ଅଳ୍ପ ସମୟରେ ମୁଁ ପୁଣି କଥା କହିଦିଏ। କିନ୍ତୁ ଏବେ ବାବୁଜୀ ଏଟାକୁ ନିହାତି ଧରିବା ଦରକାର, କାହିଁକିନା ଏ ଲୋକ ବଦଳିବା ଦରକାର ଆଗକୁ, କାହିଁକିନା ଛୁଆମାନେ ବଡ଼ ହେଉଛନ୍ତି। ଯଦି ସିଏ ମୋତେ ଆଜି ଜବାବ ଦେବ, ମୋ ଛୁଆମାନେ କାଲି ବାହା ହେବେ, ତା ପିଲାମାନେ କ'ଣ ଶିଖିବେ। ତେଣୁ ସେଇସବୁ ଜିନିଷକୁ ମାଇଣ୍ଡରେ ରଖିକି ମୁଁ ତାକୁ ଏବେଠୁ ସେଇ ଜିନିଷଟା ମନା କରେ, ନାଇଁ ଜବାବ ଦେବା ବନ୍ଦ। ଇଭେନ୍ ରାଗିଲା ବେଳେ ଶାଶୁଙ୍କୁ ବି ଜବାବ ଦେଇଦିଏ, ମୁଁ ମନା କରେ, ଜମା ଜବାବ ଦେବୁନୁ, କାହିଁ ସିଏ ଏଇଟା କହିଲେ ନାନି ଭୁଲ କଥା, ହଉ ଭୁଲ କଥା, ଜବାବ ଦେବୁନୁ। ତେଣୁ ଏଇଟା କ'ଣ ଶିଖେଇବା ମୋର ଭୁଲ କି, କାରଣ ତମମାନଙ୍କର ଗୋଟେ କଜିଆ କରେଇବା ଏ ଭିତରେ, ଆମ ଭିତରେ ସବୁ ତ କମେଣ୍ଟ ଦେଉଛ, କ'ଣ ପଢ଼ୁନାହାନ୍ତି କି, ସମସ୍ତେ ପଢ଼ୁଛନ୍ତି ଆଉ ସମସ୍ତେ ଜାଣିଛନ୍ତି ହେଲା, ମୋ ଆକଟ ବହୁ ଷ୍ଟ୍ରିକ୍ଟ। ଇଭେନ୍ ମୋ ଛୁଆଟାକୁ ମୋ ବାବୁ ଆସି 13 ବର୍ଷର ହେଲାଣି, ବାଡ଼େଇକି ଏବେ ପିଠା ପାତିଆ ଭାଙ୍ଗି ଦେଇଥିଲି, ଖାଲି ଟିକେ ଜବାବ ଦେଇଦେଲା। ତେଣୁ ମୋ ଆକଟ ମୋ କଷ୍ଟଡି ଭିତରେ ଯିଏ ରହିବ, ସିଏ ଅଗଲ ଚଗଲ କୌଣସି ପ୍ରକାର ବି ହେଇପାରିବନି। ତେଣୁ ଭୁଲ ଠିକ ସମସ୍ତଙ୍କର ହୁଏ, ମୋର ନୁହେଁ ଯେ ମୋର ବି ଭୁଲ ହୁଏନି, ମୋର ଭୁଲ ହୁଏ, ମୋ ଭୁଲ ସାଙ୍ଗେ ସାଙ୍ଗେ ମୁଁ ରେକ୍ଟିଫାଏ କରେ, ମାନେ। ଆଉ ଏଇଟା ସହିତ ମୋତେ ତ କେହି କିଛି କହିପାରିବେନି, ଯଦି କହିବେ ସେ ଭାଇନା କହିବେ। ତେଣୁ ବହୁତ ସାରା ରଶ୍ମିତା ଯେ ବାହା ହେଇକି ଆସିଲା, ଆପଣ କଥା କହୁଛି, ତାର ବାହାଘର 5 ଦିନ ଠେଇ ସେ ମୁଁ ରୋଷେଇ କରିଛି, ସେ ତା ରୁମ୍ରେ ଶୋଇଥିଲା। ମୁଁ ସେବେଠୁ ଜାଣିଯାଇଥିଲି କି ଝିଅଟା ବହୁତ ନେଗେଟିଭ, ତାକୁ କେମିତି ହ୍ୟାଣ୍ଡେଲ୍ କରିବି, କେମିତି ମ୍ୟାନେଜ୍ କରିବି, କାହିଁକିନା ମାନେ ଇଏ ତାକୁ ଚଳେଇବା ଟିକେ ମୁସ୍କିଲ ହେବ ମୋ ପାଇଁ। ଏଇଟା ମୁଁ ସେ ଷ୍ଟାର୍ଟିଂରୁ ଜାଣିଥିଲି। ଆଉ ଯେବେ ସିଏ ତାକୁ ମୁଁ ଡାକିଲି ରାତିରେ ଖାଇବା ପାଇଁ, ରଶ୍ମିତା ଆସୁନୁ ଖାଇବ, ଅନେଇକି ପଠେଇଲି, ବୋଲି ରଶ୍ମିତାକୁ ଡାକ ଖାଇବ, ମୁଁ ହାତ ବାଡ଼ୁଛି, କହିଲା ମୁଁ ଖାଇବିନି।
ତାପରେ ସେଠୁ ଅନି କହିଲା ଯାଉନ ସେ ପୁରା ବସିଛି ଖାଇବା ପାଇଁ ଭାଉଜ ବସିଛି ଡାକିଛନ୍ତି ଡାକିଛି ଖାଇବା ପାଇଁ ନା ସିଏ ଖାଇଲେ ଖାଆନ୍ତୁ ନା ଭାଉଜ ଭାଉଜ ମୁଁ ତ ତୁ ଯଦି ନ ଖାଇବୁ ତାହେଲେ ଭାଉଜ ଖାଇବନି ମନା କରୁଛି ନା ସେ ଖାଇଲେ ଖାଆନ୍ତୁ ନହେଲେ ନାହିଁ ମୋର କହିଲା ତ ମୁଁ ସେଇଦିନ ଜାଣିପାରିଥିଲି ନାଇଁ ଇଏ ବର୍ତ୍ତମାନ ଛୋଟ ପିଲା ଜାଣିନି କିଛି କେମିତି ଚଳିବାକୁ ହୁଏ କେମିତି ଯାହାକୁ କଥା କହିବା ପାଇଁ ପଡ଼େ କେମିତି ଦୃଢ଼ କହିବା ପାଇଁ ପଡ଼େ ତ ସେବେଠୁ ମୁଁ ତାକୁ କଷି ଦେଇଥିଲି ଆଉ ଜାଣିଥିଲି କେମିତି ଆକୁ ଟ୍ରିଟ୍ କରିବା ପାଇଁ ପଡ଼ିବ ଆଉ ବାକି ରହିଲା ତିନିଟା ପିଲା କିଛି ସମ୍ଭାଳୁନି ସେ ଟିକେ ବି ପ୍ରେସର ସେ ସମ୍ଭାଳି ପାରିବନି ବିଶ୍ୱାସ କରିବିନି ଆପଣମାନଙ୍କୁ ତ ଗୋଟିଏ ମାସ ଖାଲି ଘରର ଦାୟିତ୍ୱ ମୁଁ ତାକୁ ଦେଇଥିଲି କି ରଶ୍ମିତା ଏଇ ମାସର ଘରର ଦାୟିତ୍ୱ ସବୁ ତୁ ବୁଝିବୁ ମୁଁ କିଛି ବୁଝିବିନି ପରିବାପତ୍ର ସଉଦାପତ୍ର ସବୁ ଦାୟିତ୍ୱ ଟଙ୍କା ପଇସା ବି ସବୁ ତା ହାତକୁ ଦେଇଦେଇଥିଲି ବୁଝିବୁ ବୋଲି ନେକ୍ସଟ ମାସରେ କାନ୍ଦିବ ବେଗି ମୋତେ କହିଲା ନାନୀ ମୁଁ ବୁଝିପାରିବିନି ତମେ ବୁଝ ମୋ ମୁଣ୍ଡ କ'ଣ ହେଇଯାଉଛି ତେଣୁ ତମେମାନେ ଆସୁଛ ଫଟାସ୍ କିନା କ'ଣ ନାହିଁ କ'ଣ କହିଦେଉଛ ମୋତେ ଖରାପ କହିଦେଉଛ ଆକୁ ଭଲ କହିଦେଉଛ ଠିକ୍ ଅଛି ସେଇଟା କୁହ ସେଇଟା କିଛି ମୋର ଫରକ ପଡ଼ୁନି କିନ୍ତୁ ଆକ୍ଚୁଆଲି ମୋ ମନଟା ତା ପାଇଁ କ'ଣ ସେଇଟା ବୁଝିବା ଦରକାର ତମମାନେ କି ମଣିଷ ତାକୁ ଏଇଆ କଟେ ଯାହାକୁ ସେ ଭଲ ପାଏ ଆଉ ଯାହାକୁ ଭଲ ପାଏନି ମଣିଷ ତାକୁ କାହିଁ ଆକଟିବ ମୁଁ ସବୁବେଳେ ଚାହେଁ ମୁଁ ରଶ୍ମିତାକୁ ସେତିକି କାବିଲିୟତ କରିବି ମୋ ଆବସେନ୍ସରେ ବି ସେ ଯେମିତି ଘର ସମ୍ଭାଳି ପାରୁଥିବ ମୁଁ ନଥିଲେ ବି ସେ ଘର ସମ୍ଭାଳି ପାରିବ ଆଉ ଯଦି ମୁଁ ନିଜେ ବାହାରକୁ ନ ଯିବି ମୋର ଯେହେତୁ ଇନକମ୍ ସୋର୍ସ ମୋର ଭାଇନାଙ୍କର ତ ଆମେ ସ୍ୱାମୀ ସ୍ତ୍ରୀ ତ ନିହାତି ବାହାରକୁ ଯିବା ପାଇଁ ପଡ଼ିବ ନା ବାହାରକୁ ଯାଇକି ଆମକୁ ଖୁସି ଲାଗୁଛି ଘରେ ନ ରହିକି ଗୋରା ଚକଚକ ହେଇକି ନ ରହିକି ଖରାରେ ବୁଲିବା କ'ଣ ଆମକୁ ଖୁସି ଲାଗୁଛି କି କିନ୍ତୁ ଆମେ ଦୁଇ ଜଣ ହେଲୁ ପଇସା ରୋଜଗାରର ବାଟ ଆମେ ପଇସା ରୋଜଗାର କଲେ ହିଁ ତ ଆମେ ଘର ଚଳେଇବୁ ଛୁଆମାନେ ପାଠ ପଢ଼ିବେ ମଣିଷ ହେବେ ତାପରେ ଆମେ ଏମିତି କାମରେ ବି ଅଛୁ ଆମକୁ ବେଶୀ ବାହାରକୁ ଯିବା ପାଇଁ ପଡ଼ିବ ହେଲା ଆଉ ବାକି ରହିଲା ତମମାନଙ୍କୁ କହିବା ନ କହିବା ମୋ ଉପରେ କିଛି ଫରକ ପଡ଼େନି ଆଉ ବାକି ରହିଲା ସିଏ ମୋ ନାଁରେ ଭଲ କହୁଛି ସିଏ ମୋ ନାଁରେ ଭଲ କହୁଛି ବୋଲି କ'ଣ ମୁଁ ତା ନାଁରେ ଭଲ କହିବା ନିହାତି ଜରୁରୀ ମୁଁ ତା ପାଇଁ ଭଲ କରୁଛି ସିଏ ମୋ ପାଇଁ ଭଲ କହୁଛି ଦେଖିବା ତ ମୁଁ ତା ନାଁରେ ଗୋଟେ ତା ପାଇଁ ଖରାପ କରେ ସିଏ କେମିତି ତୁ ମୋ ନାଁରେ ତମ ଆଗରେ ଭଲ କହିଦେବ କେବେ କହିବନି ତେଣୁ ସିଏ ନିଜେ ବି ମାନେ ନାନୀ ତମ ମନ ଯେମିତି ମୋ ମନ କେବେ ସେମିତି ହେଇପାରିବନି ସେ ସବୁବେଳେ ତା ପାଟିରେ କୁହେ ଆଉ ସେ କହିବ ବି ସବୁବେଳେ କହୁଛି ନାନୀ ତମେ ଯେମିତି ମୁଁ କେବେ ସେମିତି ହେଇପାରିବିନି ତମ ମନ ଯେମିତି ମୁଁ କେବେ ସେମିତି ହେଇପାରିବିନି ଏଇଟା ହେଲା ସତ କଥା ମୋ ମନଟା ମୁଁ ହେଲି ଗୋଟେ ନଡ଼ିଆ ମୋ ମନ ଭିତରଟା ବହୁତ ନରମ ଉପର ହାର୍ଟ ଆଉ ମୁଁ ଚାହେଁ ମୋ ସବୁ ଜିନିଷ ପୁରା ରେସ୍ପନ୍ସିବିଲିଟି ରହିବ ମୋ ଛୁଆମାନେ କାହାକୁ ଜବାବ ଦେବେନି ମୋ ଘର ଲୋକ କାହାକୁ ଜବାବ ଦେବେନି ମୁଁ ବାହାଘର ବେଳେ ଜାଣିଛୁ ତେଣୁ ଶାଶୁଶୁରଙ୍କୁ ବହୁତ ଜବାବ ଦେଇଦେଉଥିଲି ନୂଆ ନୂଆ ବେଳେ ଜାଣିପାରୁନଥିଲି ବହୁତ ଜବାବ ଦେଇଦିଏ ଏବେ ଶହେ ପଦ କହିଲେ ବି କିଛି କୁହେନି ମୁଁ ରଶ୍ମିତା କହିଲେ ନାନୀ ମା ତ କହୁଛନ୍ତି କହୁନ ହଁ କହୁଥାନ୍ତୁ ବୁଢ଼ୀ ଲୋକ ହେଲେଣି କହିଦେଲେ କହିଦେଲେ କ'ଣ ମିଳୁଛି ସିଏ ଓଲ୍ଡି ମୋତେ କହୁ ନାନୀ କହୁନ ସବୁ କେତେ କଥା କହୁଛନ୍ତି କହୁନ ମୁଁ କହିଲି ନା ମୁଁ ଜମା କହିବିନି କାଲି ବି ସେ ମାଆଙ୍କୁ କ'ଣ ଗୋଟେ ଜବାବ ଦେଇଦେଲୁ ଜଭରି ଫାଟିକି ବୁଲେ କ'ଣ ଗୋଟେ ଜବାବ ଦେଲୁ ମନା କରୁଥିଲେ ଜବାବ ଦେଉନୁ ତେଣୁ ଏଇସବୁ ଜିନିଷ କାହାକୁ ଶିଖେଇବା କ'ଣ ଭୁଲ କଥା କି ତେଣୁ ଘର ଭାଙ୍ଗିବା କଥା ଗୁଡ଼ା ତମେ କୁହ ନା ଯଦି ପାରୁଛ ନିଜ ଘରେ ଯଦି କେମିତି କାହାକୁ ଜବାବ ଦେଉଛି ସାନମାନଙ୍କୁ ଆକଟ କର ଏଇଟା ହେଲା ଭଲ ଶିକ୍ଷା କାହାକୁ ନୁହେଁ ଯେ କି କାହାକୁ ଆଜି ମୋତେ କୁହ ମୁଁ ରଶ୍ମିତା ହାତ ଛାଡ଼ିଦେବି ଚାରି ପାଞ୍ଜିରୁ ବୁଡ଼ିଯିବ କେହି ନାହିଁ ତା ପଛକୁ ତା ବାପ ଘର ବି ନାହାନ୍ତି କେହି ବି ନାହିଁ ତା ପଛକୁ ଏଇଟା ମନେ ରଖିଥାନ୍ତୁ କେହି ଦେଢ଼ଶୁର ବି ଅନେଇବେନି ଶାଶୁ ବି ଅନେଇବେନି ତାଙ୍କ ବାହାଘରର କୌଣସି ଦାୟିତ୍ୱ ମୁଁ ନେଇନଥିଲି ଏ ବାହାଘରରେ ମୁଁ ଏଗ୍ରି ନଥିଲି ଫିର୍ ବି ଯେତେବେଳେ ମୋ ଉପରେ ସବୁ ରେସ୍ପନ୍ସିବିଲିଟି ଦିଆଗଲା ମୁଁ ସବୁ ଖୁସିକି ନେଇକି ସମ୍ଭାଳିଛି ଆଉ ମୁଁ ଭିଡ଼ିଓ ଜରିଆରେ ଏଇସବୁ ଏଇ ଜିନିଷ ଏଇଥିପାଇଁ ସେୟାର କରିକି ଆପଣମାନେ ମୋତେ ଆହୁରି ଏନକରେଜ୍ କରନ୍ତୁ କି ମୁଁ ମୋ ଫ୍ୟାମିଲିର ବୋଝ କେମିତି ହସ ଖୁସିରେ ତୁଲେଇ ପାରେ କିନ୍ତୁ ତମେମାନେ ତ ନେଗେଟିଭ ବାହାର କରିକି ମୋତେ କେମିତି ଡାଉନ୍ କରିବାକୁ ଚେଷ୍ଟା କରିଛ ଜମା କରିପାରିବନି ମୁଁ ବହୁତ ପଜିଟିଭ ବହୁତ ପଜିଟିଭ ସହିବାର ଶକ୍ତି ମୋ ପାଖରେ ଏତେ କି ତାର କିଛି ଆସିଲୁ ଏଠିକା ଏଠିକା ତୋ ନାଁରେ କମ୍ପ୍ଲେନ୍ ଅଛି ଏଠିକା ଆଚ୍ଛା ତୁ ମୋତେ ବେଳେ ବେଳେ ଜବାବ ଦେଉ ନା ନାହିଁ ସେଟା ଭୁଲ ନା ଠିକ ମୋତେ କମେଣ୍ଟ ବକ୍ସରେ କହୁଛନ୍ତି ଆଉ ରାଗିଲା ବେଳେ କ'ଣ କୁହେ କ'ଣ ନାହିଁ ମୁଁ ନିଜେ ବି ଜାଣିପାରେନି କିନ୍ତୁ ଏମାନେ କହୁଛନ୍ତି ମୁଁ କୁଆଡ଼େ ମାନେ ତୋ ପାଇଁ ମୋ ମନ କ'ଣ ସେଟା ତୁ ଜାଣିଛୁ ଆଉ ମୁଁ ଜାଣିଛି କିନ୍ତୁ ଏମାନେ କହୁଛନ୍ତି ସିଏ ତୋ ନାଁରେ କେତେବେଳେ ଖରାପ କହୁନି ତୁ ଖାଲି ତା ନାଁରେ ଖରାପ କହୁଛୁ ଖରାପ ପ୍ରତ୍ୟେକ ଜିନିଷରେ ରଶ୍ମିତା ମାପଟେ ନା ନାହିଁ ଯାହାକୁ ଭଲ କହିବି ଆଜି ଯଦି ଆମ ଅନି କିଛି କରିପାରୁନି ତାକୁ ମାଙ୍କର ସେଇ ମୋ ବୋଉ ଭଲ ମୋ ବୋର ସବୁ ଭଲ ତାହେଲେ ସେ ତଳକୁ ଦବିଗଲା ତେଣୁ ମୁଁ ସବୁବେଳେ ଚାହେଁ ତାକୁ ଆକଟିଲେ ସେ ଇମ୍ପ୍ରୁଭ କରିବ ସେ ଆହୁରି ଉପରକୁ ଯିବ ଘର ସମ୍ଭାଳି ପାରିବ ରଶ୍ମିତା ତୁ ମଝିରେ ଯେତେବେଳେ ଘରର ଦାୟିତ୍ୱ ଦିଆ ହେଇଥିଲା ମା ଯେତେବେଳେ ସବୁ ଜିନିଷପତ୍ର ପଇସା ପତ୍ର ଦିଆହେଲା ତୁ ମାସେ ସମ୍ଭାଳି ପାରିଲୁ ଘର ଦାୟିତ୍ୱ ସମ୍ଭାଳି ପାରିଲୁ କାନ୍ଦିବ ବୋଇକି ମୁଁ ଖଟ ଜାଡ଼ାରେ ମୁଣ୍ଡ ପିଟିକି ବସିଲୁନୁ ନାନୀ କ'ଣ କରିବି ତେଣୁ ଏମାନେ କ'ଣ କହିଲୁ ବାହାର କରିକି ଆମ ନାଁରେ କେମିତି ତୋ ନାଁରେ ମୋ ନାଁରେ
କେମିତି ନାଇଁ ସେ କଥାଟା ଏଇ କଥାଟା ଯେହେତୁ ଘର ଘରର କଥା ଏଇଟା ତେଣୁ ଆପଣମାନଙ୍କୁ ମୁଁ ବୁଝେଇଦେଲି ମୋର ରଶ୍ମିତା ଆଉ ଆଜି ଆଜି ଗୋଟେ କଥା ରଶ୍ମିତା ତୁ ଏଇଠି କହ ଯଦି ମୁଁ ତୋ ସାଙ୍ଗରେ ନ ରହିବି ତୋ ସାଙ୍ଗରେ କିଏ ଠିଆ ହବ ମୁଁ ସବୁବେଳେ ମୋ ଭିଡ଼ିଓରେ ବି ଏଇଟା କହିଛି ନାନୀ ଯଦି ମୋ ପାଖରେ ନାହିଁ ତାହେଲେ କେହି ନାହାନ୍ତି କେହି ରହିବେନି ବି ତ ବାପ ଘରେ ବି ରହିବେନି ଡାହାଣ ହାତ ହେଉଛନ୍ତି ନାନୀ ମୋ ପାଇଁ ହେଲା ତ ସ୍ୱାମୀ ବି ରହିବେ ଶାଶୁ ଆପଣମାନଙ୍କୁ ଏଇ କଥା କହିଥିଲି ମୁଁ କେବେ ବି ତାର ଖରାପ ଚିନ୍ତା କରେନି ଆଉ ତାକୁ ପ୍ରତି କଥା ରଖୁ ମୋତେ ସକାଳୁ ମୁଁ ସବୁବେଳେ ଝିଅ ସକାଳୁ ଉଠିବୁ ହସିବୁ ହସ ଖୁସି ଏଇ କାମ ଏଇଟା ମୁହଁ କାଇଁ କରିବୁ ମତେ ସେ ଜିନିଷ ଭଲ ଲାଗେନି ସବୁ କଥାକୁ କଣ କହିଲେ ମନ ଭିତରେ ଯେତେବେଳେ ମଣିଷ ଗୋଟେ ଘୁଟୁରୁ ଘୁଟୁରୁ କରିବ ମନଟା ଗୋଟେ ଅଶାନ୍ତ ହବ ତେଣୁ ଯାହା ମନରେ ସେଟା କହିଦବ ମୁଁ ହେଲେ ସେମିତି ସେ ପିଲାଙ୍କୁ ମାରେ ମୁଁ ତ ବହେ ସୋଦେ ତୁ କଣ ପାଇଁ ପିଲାଙ୍କୁ ମାରିଲୁ ଯାଛାଦା କରିକି ସୋଦେ ତା ମାନଙ୍କୁ ମୁଁ ତାର ଖରାପ ଚାହେଁ ମୁଁ କେବେ ବି ତାର ଖରାପ ଚାହେଁନି ଆଉ ମୁଁ ସବୁବେଳେ ଚାହେଁ ସେ କିଛି ନା କିଛି କରୁ ସେ କିଛି ନା କିଛି ଆଉ ସବୁ ପଇସା ପତ୍ରର ସବୁ ଦାୟିତ୍ୱ ମୁଁ ତାକୁ ଦିଏ ପଚାରନ୍ତୁ ସେ କହିବ ତ ମୁଁ କେବେ ବି ଗୋଟେ ଟଙ୍କା ବି ମୋ ହାତରେ ରଖେ ହେଲା ମୁଁ କିଛି କରେନି କିନ୍ତୁ ତମେ ମାନେ ଏମାନେ ଆସନ୍ତି ମତେ କେତେ ଯାହା କଥା କହିବେ ଆଜି ପର୍ଯ୍ୟନ୍ତ ପଚାରିଲେ ତା ବାହାଘର ସବୁ ତା ବାହାଘର ପରଟା ତୋର ସବୁ ଦାୟିତ୍ୱ କିଏ ବୁଝେ ତାର ଟିକେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ତାର କିଏ ବୁଝେ କେହି ତା କଥା ଶୁଣିବେନି ମୁଁ ଶୁଣେ ତା ସବୁ କଥା ହେଲା ତମେ ମାନେ ସିନା ଏତେ କଥା ଭାବୁଛ କିନ୍ତୁ ସିଏ ଏଇସବୁ କିଛି ଭାବେନି ମୁଁ ତାକୁ ସବୁବେଳେ କୁହେ ଝିଅ ମୁଁ ଯେତେବେଳେ ତୋର ଖରାପ ଗୁଣଟା କହିବି ତୁ କେବେ ବି ରାଗିବୁନୁ କାହିଁକି ନା ତୁ ସେ ଜିନିଷରେ ରାକ୍ଟିଫାଇ କରିବୁ ଆଉ ସେ ଜିନିଷରେ ରାକ୍ଟିଫାଇ ଆଗକୁ ଯିବୁ ମୋର କାହିଁକି ମାନେ ମୁଁ ରାଗି ସାରିଲା ପରେ ଏଠିକି ମୁଁ ହେଇଥାଏ ମୁଁ ମାନେ କାହାକୁ କହିଦେଇଥିବି ନାନୀକୁ ହଉ କି ମାଆକୁ ହଉ ଆଉ ଭାଇ ନା ହଉ କିନ୍ତୁ ତାକୁ ସେ ଯେତେବେଳେ କଣ କହୁଥିଲି ତାକୁ ଜବାବ ଦେଇନି ତ ମା ହୁଅନ୍ତୁ କିନ୍ତୁ ଆଉ ଗୋଟେ କଥା ଯେତେବେଳେ ତୁ ବାହା ହେଇକି ରଶ୍ମିତା ଆସିଥିଲୁ ତୁ ଏତେ ପଜିଟିଭ ନଥିଲୁ ପୁରା ନେଗେଟିଭ ଥିଲୁ ଯେମିତିକି ବାହା ହେଲା ପରେ ମୋ ସ୍ୱାମୀ ମୋ ଘର ମୁଁ ମୋର ଅଲଗା କରିବି ବା ମୁଁ ମୋର ଆମର ଏଇସବୁ ଟାଇପ୍ର ତା ମାଇଣ୍ଡରେ ସବୁ ଥିଲା କିନ୍ତୁ ଏଠି ସେ ମୋ ସହିତ ଚଳିଲା ପରେ ପୁରା ପଜିଟିଭ ହେଇଗଲା ନାଇଁ ଏଇଟା ଆମ ପରିବାର ମୋ ଯା ଆମର ଗୋଟିଏ ଏଇ ଜିନିଷଟା ପଚାରନ୍ତୁ ସେ କହିବ ନା ନାଇଁ ମୁଁ ମାନେ କହିଦେଇଥିଲି ତ ଆଉ ଆଉ କଣ କରିବି ମାନେ ମୁହଁ ନଥିବ ମାନେ ଆଉ ମାନେ ପାଟିରୁ କଥା ଖସିଗଲେ ତ ଫେରି ଆସେ ନା ଯେମିତି ଗୋଟେ କାଚ ଗ୍ଲାସଟା ଭାଙ୍ଗିଗଲେ ତାକୁ ଯୋଡ଼ି ହୁଏନି ସେମିତି କଥାକୁ ମାନେ ଖସିଗଲେ ତାକୁ ହବନି ନା ମୁଁ ସେଇଥିପାଇଁ ଆଉ କଣ କହିବି ମୁଁ କଥା ମୋ ପାଖରେ ତ ନଥିବ ମୁଁ କହିବାକୁ ଭୁଲ ତ କରିଦେଇଛି ସେଥିପାଇଁ ମୁଁ ମାନେ ପିଲାଙ୍କର ଜ୍ୱର ହଉଥିବ ଆପଣମାନଙ୍କୁ ପିଲାଙ୍କର ଜ୍ୱର ହେଇକି ପିଲା ମୋର କମ୍ପୁଥିବେ ନା ତା ବାପାର ଚିନ୍ତା ଥିବ ନା ତା ମାଆର ଚିନ୍ତା ଥିବ ନା ମୋ ଶାଶୁଙ୍କର ଚିନ୍ତା ଥିବ କାହାର ଚିନ୍ତା ନଥିବ ମୁଁ 100 ବୁହା ଭାଇନାଙ୍କ ସହିତ କଜିଆ କରିବି ମେଡିକାଲ ନେଇକି ସେଇଥିପାଇଁ ମୁଁ ଗାଡି ଶିଖିଲି ଏବେ ସିଏ ଏବେ ନିଜେ ଗାଡି ଚଲେଇଲେ ଭାଇନାଙ୍କର କଜିଆ ଭାଇନାଙ୍କର ରୁହ ମୁଁ ଇଆଡୁ ଆସେ ସିଆଡୁ ଆସେ କିନ୍ତୁ ଏବେ କେତେବେଳେ ଦିଅ ମୁଣ୍ଡ ହଉଛି କେହି ଜାଣିନାହାନ୍ତି କେହି ଜାଣିନାହାନ୍ତି ନେଇକି ପଳେଇବି ସର୍ଟ କିନା ମୋ ପିଲାଙ୍କୁ ସାହେବ ଚେକ୍ କରିବୁ ଚଟ୍ କିନା କାହିଁକିନା ମୋ ମାଇଣ୍ଡରେ ସବୁବେଳେ ଗୋଟେ କଥା ଅଛି ମୁଁ ବାପାଙ୍କୁ କଥା ଦେଇଥିଲି କିନ୍ତୁ ତମେମାନେ ବୁଝନି ମୋତେ କେତେ ଯାହା କଥା ସମୟ କୁହ ତଥାପି ମୁଁ 100 କାହିଁକିନା ମୋ ମନ ଭିତରେ ବେଳେବେଳେ ବାପେ କି ଏତେ ସବୁ କଲାପରେ ବି ମୋତେ ଶୁଣିବା ପାଇଁ ପଡ଼ୁଛି ମୋ ମନ ମାନେ ଏତେ ସେମାନଙ୍କ ପାଇଁ ବିଶେଷ କରି ପିଲା ଦୁଇଟାଙ୍କ ପାଇଁ ମୋ ମନ ବହୁତ ଭଲ ମୋ ଯାହା ଭଲ କୁହେ ମୋ ନାଁରେ ମୁଁ ତମେ ଭଲ କରୁଛି ବୋଲି ସେ ମୋତେ କୁହେ ଆଉ କାହା ନାଁରେ ତମେ କହିପାରୁନି ତମ ନିଜ ସ୍ୱାମୀ ନାଁରେ ତ କହିପାରୁନି ଆଉ ମୁଁ କେବେ ପଚାରନ୍ତୁ ତାକୁ ମୁଁ କେବେ ବି ଯୁକ୍ତି କରେନି ତା ସହିତ ସେ କହିବ କେବେ ବି ଯୁକ୍ତି କରେନି ଝିଅ ଛଡ଼ା ତାକୁ ମାନେ କୋଉଦିନ ହୁଡ଼ିକି ପଦେ ମୁଁ କହିନି କାହିଁକି ନା ସିଏ ମୋର ଭଲ ସାଙ୍ଗ ତାର ମୋର ଏମିତି କୋଉ କଥା ନାହିଁ ଯେ ଆମେ ବଣ୍ଟା ବଣ୍ଟି ହଉନୁ ସବୁ କଥା ଆମ ଦୁଇ ଜଣଙ୍କ ବଣ୍ଡିଂ ସବୁଠୁ ଅଲଗା ଆଉ ହଁ ମୁଁ ତାକୁ ଆକଟିବି ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସିଏ ଯେମିତି ମୁଁ ଘର ତୁଲେଇ ପାରୁଛି ଯେପର୍ଯ୍ୟନ୍ତ ସିଏ ନ ତୁଲେଇଛି ତାକୁ ସେପର୍ଯ୍ୟନ୍ତ ଆକଟିବି କାହିଁକି ନା ସେ କେବେ ଅନୁଭବ ନ କରୁ କି ଆଜି ନାନୀ ନ ରହିଲେ ମୁଁ ଚଳିପାରିବି ମୁଁ ଚାହେଁ ସେ ମୋ ଉପରେ ବି ନିର୍ଭର ନ କରୁ ସେ ନିଜେ ନିଜେ କିଛି କରୁ ଆଉ ପଚାରନ୍ତୁ ବାରମ୍ବାର ସେ ଚ୍ୟାନେଲକୁ ଡାଉନ କରୁଛି ଭିଡିଓ ବନେଇ ବନେଇ ମୁଁ ତାକୁ ସବୁବେଳେ ଶୋଧିବି ଆଲୋ କଣ ପାଇଁ ଖାଲି ଖାଇକି ଘରଟାରେ ବସୁଛୁ ଭିଡିଓଟା କରେ 5 ପଇସା ତୋର ଆସିବ ମାନେ ନିଜେ ମୋଟିଭେଟ୍ ହଉ କିଛି ମାନେ 24 ଘଣ୍ଟା ମୁଁ ତା ସହିତ ଲାଗିଥାଏ ନହେଲେ ମୁଁ ଯଦି ସେମିତି ଈର୍ଷାଳୁ ହେଇଥାନ୍ତି ଇଏ କାହିଁ ରୋଜଗାର କରିବ ୟା ପାଖରେ ପଇସା ହେଲେ କାଳେ ମୋତେ ପଚାରିବନି ତ ଏଇ ଟାଇମ୍ ମାରିଥିଲେ ବିଲକୁଲ ନାହିଁ ମୁଁ ତାର ପ୍ରତ୍ୟେକ ଦିନ ତା ଭିଡିଓ ସର୍ଚ୍ଚ କରେ ପ୍ରତ୍ୟେକ ଦିନ ତାର ଏଡିଟ୍ ସରିଲା ପରେ ତା ଭିଡିଓ ଦେଖେ ନିଜେ ମୁଁ ତା ଭିଡିଓ କାମ କରେ ଡେଲି କାହିଁକି ନା ମୁଁ ଚାହେଁ ମୁଁ ଯାହା ବି ରୋଜଗାର କରୁ ସେ ନିଜେ କିଛି କରୁ ସମସ୍ତେ ତ ସବୁ କିଛି କରିପାରିବେନି ନା
तेणु आपण मैं कहते तू आज इे बुला पड़ी पचार मोर बुला जुआड़े बुलाया तो बहुत दूर कथ आज पर्यटन के भाईना कहनी मत यहीटा नहीं सहीटा नहीं कि इे जी कि मोर कम पड़े ही मुझे मोर जमा भी इच्छा न था कड़े जाए कि मुझे नगले ना चले प्रतिदिन तो कम पड़े जो भाईना सब जिन सबुद सबुआ छाड़ी केमी घर कम हम दुकान केमी चल मो मुंड बहुत बोझ तुम मैंने आसुच के कथ कहीदे पलाऊ तेणु सहीटा तुम मान चिंताधारा आम मन से चिंताधारा ना आज भी कहूँ समय पड़े मुझे रश्मिता को बाड़ेबी आड़ेज रश्मिता गोटे थर दी चापुड़ा देती रागिक आडू सियाड़ अन कौन सो दिल ठाई ठाई ना दिल पूरा पिठ के गाल ढाए ढाए कहीं आकटी मानने जमी गोटे झील हवा कथा घर चलवा कथा सेम सब बेले बुझी झील किए को माइंड रखे हटात क्या किसी कहबुन केमी चलू केमी क्या कौटी कौन कहबू केमी सम्मान देव क्या तू बेले बेले जानपर नहीं किसी गुरुजन मान पटर द्वारा तू बाहरी पड़ो मैंने से नए कि मुझे कह कहीं एम कहलु तुम्हें लगे कि कह तो सब जिनस मुझ बुझाए सब जिनस बताए यहीटा एमती करूँ सेमती चलू आज मुझे नी घर केमी संभालू आज आम घर पर ना केमी आज दिन मैनेज करवा तो सब जिन बताए बुझाए ये कौन भूल कि चाहिए भी आपन सामने मुझे गाड़ी करी तमें मैंने आ रश्मिता दीदी भल ये खराब कहला रश्मिता दीदी क्याटे भल समस्त खराब गुण अच्छी से खराब गुण को भल गुण जो जो मनुष्य परिणत कै से ही प्रकृत बंधु यहाँ मन रखि था आउ शत्रु मैंने सब मुहरे भल कह जो मैंने शत्रु रश्मिता के चाहते रश्मिता कि तौक जाऊ रश्मिता तू भल रश्मिता तू नानी तो एमती कहू तू तुम सेमती जवाब दौन एटा मन रखू के जवाब देवन ला तो एमती थाए सब कथ तुम मैंने आसुच कौन ना कौन कही जाऊ कौ कह ये कल कर आम भितर सेमती किसी ना ना रश्मिता मानने आमर कह तार मोर कि अलग ना सब एकाठी सबू कौ दिन तेत रश्मिता मुझे बुड़ी कही ना कहीं करदेलु कहीं सेमती कलु ताक सब खाली गोटे कहते निज राग को कंट्रोल कर निज भाषार टे शाणीनतार टे सहवा शिख खाली सहबू हठात कि पलटिकस सत तु निजे देखुचना ना मो कथर सब जिन सही जा पचर संभागले मुंड बिगड़ कौन कहे ना कि कहे नीरव मत कि कह आगे जाए क्या कहे कौन यार सब छोट छोट कथ छोट भाई भी मैंने चलेबा एक्चुअली घर चलेबा आ संस्कार शिखेबा बहुत मानते दीटा जो कष्ट मो बाबूटा को प्रकार बाडूच बाबू साहेब शेखर टिके भूल बाबू मड़ खाते मुग मंडे मड़ खाऊ ना पदे जी खसा दिन मड़ खाते का संस्कार था आटलिस्ट जोठी गले ना ये संस्कार आम ये दीजा जाक जो गले समस्ते कहते तुम दीजा के भल चलु यही संस्कार मो चिन्ह कह रश्मिता भाउज जो नमस्कार कथा तम मान भाव भूल तम जो भाव जो हम रश्मिता को कहल रश्मिता को सतरे मुझे रियल सुंदर झील नानी को रणपुर हाँ जाए उर्वशी दीदी कहते कहले गोटे समस्ते कहते गोटे कैमेरा अपेक्षा रियल भारी सुंदर देखा जाए तुम मान आशीर्वाद सब था सुंदर मो हृदय भी सुंदर मो शरीर भी सुंदर दीटा जगह भगवान मत सुंदर देखते कौन कह रश्मिता।
ठाकुर पूजा कर नथिला एबे ताकु लगे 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 एबे डेली ठाकुर पूजा से नकल ताकु भल लागुनी ठाकुर घरे मारु नथिला ए जिंसटा तम मानकर नेगेटिविटी गोटे वीडियो रे आनिबा एटा बंद कर सत्त चेष्टा कले भी ए जन्म रे ना ए लीजा महापात्र रे परिवार को किए दोहले पारिबो ना हल्ले पारिबो जे पर्यंत मु बंचीची मु मरी गला पर होय तो कोन हे जाई पारे किंतु जे पर्यंत लीजा बंचीची ना ता परिवार भितरे के डिस्टर्बेंस आनी पारिबो ना ता दांड पांच पर्यंत के आसी पारिबो ताको सफादा तंटी रे दांत लगे कि ता रक्त पीजबी मु मो महिषासुर मर्दिनी रूप मु जा देखी मो दुर्गति नाशिनी लोक एमती लुगा पूरा आंठु जॉइंट टेकी मारी उठी उठी सब नाही से सब नाही नाही के दिन दिन बाहर ने रागिला बेले जना नन टिके कथा रे माने टिके कथा रागि जिवे त कथा रे राग कहि नाही माने सेति कि माने विरक्ति हेले रागिबे नहले से राग दाम से कोन आ जानना सेटा कोन दरकार मो जीव लाडा टिके सहिष्णु होबो काहा कथा काहा को कहिबोनी सब जे संभाल के रखिबो मन भीतर सब चापी के रखिबो एडा बारार काम आम कि दि जाए आम क्या कथा क्या कहूँ ये सत तार भी गुणटा ना कि मोर भी गुणटा ना आम समस्त क्या जाथ्वु आम आम दिज भितर कथा हबु कितु आम क्या कहूँ आ हाँ सिचुएसन देखा देखे आम आखि ठर ठरी हूँ ना सीधा आमर गोटे सिचुएसन था देखू कौटे कौ जिन कह कि नाव जिन ତାପରେ ଆସିକି ରଶ୍ମିତା ଲୋକ ଗୋଟେ ଏମିତି ନାନି ହେ ନାନି ମୁଁ ତ ସେ ହେଉଥିଲି ମାନେ ଆମର ଏମିତି ଗୋଟେ ଚାଲେ ଥାଏ ଆଖି ଠରାଠାରେ ଥାଏ ଆଖି ଠରାଠାରେ ଆମର ସିଚୁଏସନ୍ ଅଛି ଆମେ ଏଇ ସିଚୁଏସନ୍ ଆଖି ଠରାଠାରେ ଯିବୁ ତ ଏମିତି ଥାଏ କିନ୍ତୁ ଆମ ଭିତରେ ସେମିତି କିଛି ନାହିଁ ଆମେ ଦୁଇ ଜଣ ତ ସାଙ୍ଗ କେହି ଭାଙ୍ଗିପାରିବନି ସେ ଆମ କୌଣସି ବି ନା ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆମ ବଣ୍ଡିଂ ଭାଙ୍ଗିବ ଯାହା ବି ହେଉଛି ହୁଏ ତ ଆମେ ଦୁଇ ଜଣ ମନମାନାନ୍ତର ହବ ଦିନେ ଦୁଇ ଦିନ ଆଉ କିନ୍ତୁ ଯୋଉଦିନ ବର୍ଷାଟି ପଡିଥିବ ସଟା ସଟୁ ଉଠିକି କାମ ଦାମ ସାରି ରୋଷେଇ ବାସ ଯାହା ଟିକେ ଗାଲେଇ ରାଗିକି ବହୁତ ଚଟା ଚଟ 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 କରିବ କରୁନାହାନ୍ତି ଖାଇବା ମୁଁ ଜାଣିବୁ ଆଚ୍ଛା ଲାଇନ କି ଆଇଲା ତାହେଲେ ହେଲା ତ ଏମିତି ଥାଏ ତମ ମାନେ ସେସବୁରେ ଏତେ ମୁଣ୍ଡ ଖେଳାଉନି ଯାହା ଭିଜୁଆଲ ହଉଛି ସେଟା ଖାଲି ଦେଖିବାର ଅଛି ତମେ ମାନେ ଦେଖ ପଜିଟିଭ କମେଣ୍ଟ ଦିଅ ଆମ ବଣ୍ଡିଂ ଯଦି ଭଲ ରହିବାକୁ ଚାହୁଁଛ ଆହୁରି ଦୁଇ ଜଣ ଆମେ କ୍ଲୋଜ୍ ହେବାକୁ ଚାହୁଁଛ ତ ପଜିଟିଭ କମେଣ୍ଟ ଦିଅ ନେଗେଟିଭ କମେଣ୍ଟ ବିଲକୁଲ ଦିଅନି କୌଣସି ପ୍ରକାର ନେଗେଟିଭ କମେଣ୍ଟ ଆମ ଉପରେ ଇଫେକ୍ଟ ପକେଇବନି ହେଲା ଆଉ ବାକି ରହିଲା ବହୁ ଜଣ କୁହନ୍ତି ମୁଁ କୁଆଡ଼େ ଖାଲି ମୋ ନିଜକୁ ଟେକୁଛି ହଉ ଟେକିଲେ ଟେକିଲେ ଅସୁବିଧା କ'ଣ ଅଛି ଟେକେ ଯାହା କରେ ପରିବାର ତ ସମ୍ଭାଳିକି ରଖିଛି ଏଇଟା ହେଉଛି ମୋ ପାଇଁ ପ୍ରାଉଡ଼ର କଥା କାହିଁକିନା ଆଜିକା ଡେଟ୍ରେ ଗୋଟେ ପରିବାରକୁ ସମ୍ଭାଳିକି ରଖିବା ବହୁତ କଷ୍ଟ ଯେଉଁଟାକି ମୁଁ ପ୍ରାଉଡ଼ ଫିଲ୍ କରୁଛି କି ମୁଁ କରିପାରିଛି ସେଇଟା କରିପାରିଛି ଆଉ ଆଗକୁ ମଧ୍ୟ ସବୁବେଳେ କରିବି ଆଗକୁ ତିନି ତିନିଟା ଛୁଆ ପାଠ ପଢ଼ିବେ ସେମାନଙ୍କ ରେସ୍ପନ୍ସିବିଲିଟି ନେବି ଭଗବାନଙ୍କୁ ସବୁବେଳେ ସେ ହିଁ ଡାକୁଛି ଏତିକି ମୋତେ ସକ୍ଷମ ଦିଅ ପ୍ରଭୁ ମୋ ଛୁଆମାନଙ୍କୁ ଯେମିତି ପାଠ ପଢ଼ିକି ମଣିଷ ହେଇକି ଯେମିତି ସେମାନେ ନିଜ ଗୋଡ଼ରେ ଠିଆ ହେଇପଡ଼ିବେ ତାପରେ ଲିଜା ମହାପାତ୍ର ମଲେ କେତେ ଚୁଲିକି ଗଲେ କେତେ ମଶାଣିକି ଗଲେ କେତେ ଚିନ୍ତା ଜମା ନାହିଁ ହେଲା ତେଣୁ ଚାଲନ୍ତୁ ଉଫ୍ ମାଲୁ କେତେ ସମୟ କଥା ହେଇଗଲ ଉଫ୍।